ଦେଖନ୍ତୁ, ଗତକାଲି ଆଉ ଗୋଟେ ସାଙ୍ଘାତିକ ଘଟଣା ଯାହା ଆସିଛି ଆମ ସମସ୍ତଙ୍କ ଆଗରେ, ଯେ ସିଏ କୁଳମଣି ବାବୁଙ୍କ ପୁଅ ପାଖକୁ ଫୋନ୍ କରିଥିଲେ ଏବଂ ଏ ବାବଦରେ ଇଏ ମଧ୍ୟ ପୋଲିସକୁ ଅବଗତ କରାଇଛନ୍ତି, ଜଣାଇଛନ୍ତି ମଧ୍ୟ। ଏବଂ ଆଦୁରୁ ଗୋଟେ ସ୍ପଷ୍ଟ କଥା ରହୁଛି ଯେ ତା କଥାବାର୍ତ୍ତାରୁ ଯାହା ଜଣାପଡ଼ୁଥିଲା ଯେ ତା ଜୀବନ ପ୍ରତି ବିପଦ ଅଛି, ତେଣୁ ଆଧେରେ ପୋଲିସର ଇନଭଲ୍ଭମେଣ୍ଟ କିଛି ନା କିଛି ବାରି ହୋଇପଡ଼ୁଛି ଏବଂ ପୋଲିସ ଠିକ୍ ଦିଗରେ କାମ କରୁନାହିଁ, ଏ କଥା ମଧ୍ୟ ସ୍ପଷ୍ଟ ହୋଇକି ଅଛି। ତେଣୁ ଏଥିରେ ଗୋଟେ ପ୍ରଥମରୁ ଆମେ ଯେଉଁ କଥାକୁ କହିଥିଲୁ ଏବଂ ଆଜି ମଧ୍ୟ ଜନସାଧାରଣରେ ଆଲୋଚନା କରାଯାଉଛି, ସେ ଲୋକାଲରେ ଆଲୋଚନା କରାଯାଉଛି ଯେ ଏଠି ଗୋଟେ ବିଧିବଦ୍ଧ ଯୋଜନା ଏବଂ ଏଥିରେ ଏମାନେ ପୁରାପୁରି ଶାସକ ଦଳ ଏବଂ ପୋଲିସ ହଲା ସୁତୁରାରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର୍ର ଯାହା କରାଯାଇଥିଲା କୁଳମଣି ବାବୁଙ୍କ ବେଳେ, ଇଏ ମଧ୍ୟ ଗୋଟେ ସେଇ ପ୍ଲାନ୍ ମର୍ଡ଼ର୍ର ଆଉ ଗୋଟେ ସେକେଣ୍ଡ ପାର୍ଟ ବୋଲି ଆମେ କହିବା। ଦେଖନ୍ତୁ, ଯେତେବେଳେ ପରିବାର ବର୍ଗ ଯେତେବେଳେ ନିଜେ ଯିଏ ଅଭିଯୁକ୍ତ ଥିଲେ, ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସେ କଥା ସେ ପରିବାରକୁ ନିଶ୍ଚିତ ଭାବେ ଜଣାଇଦେବେ। ଏବଂ ଯେତେବେଳେ ଆଙ୍କର ଏଭଳି କେସ୍ କରାଯାଇଛି, ସିଏ ଗାଡ଼ି ଚଢ଼େଇକି ତାକୁ ହତ୍ୟା କରାଯାଉ ବା କୌଣସି କାରଣ ହତ୍ୟା କରାଯାଉ, ତାହେଲେ ଇନଭଲ୍ଭମେଣ୍ଟ ଜଣାପଡ଼ିଯାଉଛି ଏବଂ ପରିବାର ଲୋକ ଜାଣିଛନ୍ତି ଯଦି ଆମେ ମଧ୍ୟ ମୁହଁ ଖୋଲିବୁ ଆମକୁ ମଧ୍ୟ ବିପଦ ଅଛି, ଇଏ ଗୋଟେ ବଡ଼ ଜିନିଷ। ତେଣୁ ପୋଲିସ ଏ ସବୁ ଦିଗକୁ ମାନେ ବିଚାରକୁ ନେଇକି ଠିକ୍ ଭାବରେ ତଦନ୍ତ କରିବା ଦରକାର। ଏବଂ ମୁଁ ସିଧା ସିଧା ଭାବରେ କହିବି ଯେ ଯିଏ ଇଏ ମୁଖ୍ୟ, ଏ ଯେଉଁ ପୁରା ଘଟଣାକ୍ରମରେ ଯିଏ ମେନ୍ କଲ୍ଫିଟ୍, ଯିଏ କହିବା ପାରିବ, କଲ୍ଫିଟ୍ ତ କହିବାନି, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ସେ ସ୍ଥାନୀୟ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯେ ପର୍ଯ୍ୟନ୍ତ ଜେରା ନ କରାଯାଇଛି, ଯେବେ ଯାକେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରା ନ ଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀ ନିଜେ ଯେ ପର୍ଯ୍ୟନ୍ତ ଏଥିରେ ହସ୍ତକ୍ଷେପ କରିନାହାନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରିନାହାନ୍ତି ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ପୋଲିସ କରିନାହିଁ, ସେବେ ଯାକେ ଘଟଣା ଚାଲିବ ଏବଂ ଆହୁରି କେତେ ଘଟଣା ଘଟିବ ଏବଂ ସେଥିପାଇଁ ପୁରାପୁରି ଭାବରେ ପୋଲିସ ଡିପାର୍ଟମେଣ୍ଟ ଏବଂ ପୁରାପୁରି ସରକାର ଦାୟୀ ରହିବେ। ଦେଖନ୍ତୁ, ଯେଉଁ ଜାଗାରେ ସେ ଘଟଣା ଘଟିଛି, ଯେଉଁ ଜାଗାରେ ତାଙ୍କୁ ଗାଡ଼ି ଚଢ଼େଇ ଯାଇଛି କୁହାଯାଉଛି ବା ଯାହା ହେଉ, ସେ ଗୋଟେ କଥା ସ୍ପଷ୍ଟ ଯାହା ଲୋକାଲରୁ ଆମେ ମଧ୍ୟ ଖବର ନେଉଛୁ, ଆପଣମାନେ ନେଉଥିବେ, ଯେ ସେ ପାଖାପାଖି ଅଞ୍ଚଳରେ ଏବଂ ହୁଏତ ସେ ଯେଉଁ ଡିପୋ ଅଛି, ତାଙ୍କର ଅଫିସ୍ ଅଛି, ସେ ଜାଗାରେ ସେ ରହୁଥିଲେ ଏବଂ ସେଠି ଆକ୍ସିଡେଣ୍ଟ ହୋଇନି। ଯଦି ଆକ୍ସିଡେଣ୍ଟ ହୋଇଥାନ୍ତା, ବାଇକ୍ର କିଛି କ୍ଷତି ହୋଇନି, ଆପଣମାନେ ଜାଣିଛନ୍ତି, ହେଲମେଟ୍ର କିଛି କ୍ଷତି ହୋଇନି, ତାଙ୍କର ଯେଉଁ ମୋବାଇଲ୍ ଫୋନ୍ ଅଛି ସିଏ ସେମିତି ସୁରକ୍ଷିତ ଭାବରେ ଅଛି ଏବଂ ମୋବାଇଲ୍ ଫୋନ୍ରେ ସେ ପରିବାର ସାଙ୍ଗରେ କଥା ହେଉଥିଲେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, କଥା ହେଉଥିଲେ, ପୋଲିସ କେମିତି ଟ୍ରାକିଂ କଲା ନାହିଁ। ତେଣୁ ପୋଲିସ ଉପରେ ଗୋଟେ ଜୋରଦାର ପ୍ରେସର ରହିଛି ଏବଂ ଯେହେତୁ ଇଏ ଘଟଣାକ୍ରମରେ ଯିଏ ଜଣେ ପାୱାରଫୁଲ୍ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଛତ୍ର ଛାୟା ତଳେ ତାଙ୍କ ନଲେଜ୍ ସବୁ ଜିନିଷ ହେଉଛି, ଏକଥା ସମସ୍ତେ ଜାଣିଛନ୍ତି କିନ୍ତୁ ସମସ୍ତେ ଚୁପ୍ ଅଛନ୍ତି। ଦେଖନ୍ତୁ, ସଡ଼ୁ ଗୋଟେ ଜଣେ ବିଜୁ ଜନତା ଦଳର କର୍ମୀ ଏବଂ ସେ ତାଙ୍କର ନେତାଙ୍କ କଥାରେ କାମ କରୁଛନ୍ତି, ତେଣୁ ତାଙ୍କ ସାଙ୍ଗରେ କିଛି ତାଙ୍କୁ ପ୍ରଥମ କଥା ଭୟଭୀତ କରାଯାଇଥାଇପାରେ କିମ୍ବା ଦଳୀୟ ଦୃଷ୍ଟିରୁ ତାକୁ କହିବା ପାଇଁ ବାଧ୍ୟ କରାଯାଇଥାଇପାରେ। ତେଣୁ ଆ ଭିତରେ କିଛି ନାହିଁ, ଗୋଟେ କ୍ଲିଅରଲି କଥା ଜଣାପଡ଼ୁଛି ଯେ ଆଉ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର ସାଧାରଣ ଲୋକ ଜାଣିସାରିଲେଣି କିନ୍ତୁ ପୋଲିସ ଜାଣିପାରୁନି, ସରକାର ଜାଣିପାରୁନି, ଏହା ସବୁଠାରୁ ଦୁଃଖଦାୟ ଘଟଣା। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।